Hello everyone, welcome to my YouTube channel Mama Ankita ଲାଇଫଷ୍ଟାଇଲ୍ରେ। Show ଆପଣମାନେ ମୋ ଚ୍ୟାନେଲ୍ରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ରେଡ଼ି ହେଇକି ବର୍ତ୍ତମାନ ବାହାରି ଗଲୁ ସନ୍ଧ୍ୟା ଟାଇମ୍ରେ। ତ ଆଜି ଥିଲା ଯେହେତୁ ଖ୍ରୀଷ୍ଟମାସ୍, ତ ତେଣୁକରି ବାହାରି ପଡ଼ିଲୁ ଆମେ ବାହାରକୁ ଟିକେ ବୁଲିବା ପାଇଁ। ତ ଏଠି ଆମେ ଫାଷ୍ଟ ଯାଉଛୁ ଆମର, ଦେଖନ୍ତୁ, ଏବେ ରାସ୍ତାରେ ହେଇଛୁ। ସାନବି ଆମର କେତେ କ୍ୟୁଟ୍ ଦେଖାଯାଉଛି। ତ ସେ ଚୁଟି ସଫା କରିଥିଲା, ତାପରେ ପୁଣି ଚଷମା ଲଗେଇଥିଲା, ତ ସେ ବହୁତ କ୍ୟୁଟ୍ ଦେଖାଯାଉଥିଲା। ତାପରେ ଏବେ ଆମେ ଆସିକିରି ପହଞ୍ଚିଗଲୁ ଆମର ବୁଲିବା ସ୍ଥାନରେ। ତ ଆମେ ଆସିକି ପହଞ୍ଚିଗଲୁ ଏଇଟା ପାରାଦୀପ ବିଚ୍ ପାଖରେ। ତ ବିଚ୍ର ଭ୍ୟୁ ସନ୍ଧ୍ୟାବେଳେ ବହୁତ ଭଲ ଥିଲା। ଆମେ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ତ ତେଣୁକରି ଟିକେ ଭିଡ଼ିଓ ଅନ୍ଧାର ଅନ୍ଧାର ଦେଖାଯାଉଛି। ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପୁରା ବିଚ୍ରେ। ତ ସାର୍ ଆମର ସେପଟେ ବାଇକ୍ ଷ୍ଟାଣ୍ଡ, ବାଇକ୍ ଯେଉଁ ଷ୍ଟାଣ୍ଡରେ ରଖୁଥିଲେ, ତ ଆମେ ଓହ୍ଲିକି ଏପଟ ସେପଟ ଦେଖୁଥିଲୁ। ତ ସାନ୍ବି ଆମର ଦେଖନ୍ତୁ, ଦେଖନ୍ତୁ, ଫାଇନାଲ୍ ଲୁକ୍ ତାର କେତେ କ୍ୟୁଟ୍ ଦେଖାଯାଉଛି। ତ ଏଠି ଆଜି ଯେହେତୁ ଖ୍ରୀଷ୍ଟମାସ୍ ଥିଲା, ତେଣୁକରି ବହୁତ ସାରା ଭିଡ଼ ଥିଲା ସମୁଦ୍ର କୂଳରେ। ତାପରେ ମାର୍କେଟରେ ବି ବହୁତ ଭିଡ଼ ଥିଲା। ସବୁ ଲୋକଙ୍କର ଛୁଟି ଥାଏ ଆଜି, ତ ବୁଲିବା ପାଇଁ ବହୁତ ଯାଇଥିଲେ। ତ ତାପରେ ଏଠି ଆମର ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଆମର ବେଳାଭୂମି ପାଖରେ। ତ ଏଇଟା ହେଉଛି ପାରାଦୀପର ବିଚ୍ର ଭିୟୁଟା, ଆପଣମାନେ ଦେଖନ୍ତୁ। ସାନବି ମାମା ଆମର ଏଠି ଦେଖନ୍ତୁ, ଫଟୋ ଉଠେଇବା ପାଇଁ ଛିଡ଼ା ହେଇ ପଡ଼ିଲେ। ତ ଏଠି ଆମେ ତାର ଫଟୋ ଉଠେଇଦେଲୁ। ତାପରେ ଆମେ ଚାଲିଲୁ ବିଚ୍ ପାଖକୁ, ସମୁଦ୍ର କୂଳ ପାଖକୁ। ଯେହେତୁ ପୂର୍ଣ୍ଣମା ଟାଇମ୍ ପାଖେଇ ଆସୁଥିଲା, ତେଣୁକରି ସମୁଦ୍ରର ପାଣି ପୁରା ପାଖକୁ ପାଖକୁ ଆସୁଥିଲା। ତ ବହୁତ ଦେଖିବାକୁ ବହୁତ ଭଲ ଲାଗୁଥିଲା। ଏଠି ଆମର ସାର୍ ଚାଲିଲେ ଗାଡ଼ିରେ ବସିବେ ବୋଲି, କିନ୍ତୁ ଯାଇଥିଲେ ବସିବା ପାଇଁ, କିନ୍ତୁ ତାଙ୍କର ରେଟ୍ ଦେଖିକି ପଚାରିକି ସେ ପୁଣି ରିଟର୍ଣ୍ଣ ପଳେଇ ଆସିଲେ। କହିଲେ, ନାଇଁ, ସେ ପଇସାରେ ଆମେ ଖାଇଦେବେ ପଛେ, ଏଇଟାରେ ବସିବାନି, କାହିଁକି ନା ତାଙ୍କର ରେଟ୍ ବହୁତ ଥିଲା। ତାପରେ ଏଠି ଆମର ଷ୍ଟାର୍ଟିଂ ଖାଇବା ହେଲା। ଗୋଟେ ପାମ୍ପଡ଼ କିଣା ହେଲା, ଦୁଇଟା ପାମ୍ପଡ଼ କିଣା ହେଇଥିଲା। ତ ଗୋଟେ ବୁଢ଼ା ଲୋକ ବିକୁଥିଲେ, ତ ତେଣୁକରି ଆମେ ଦୁଇଟା ପାମ୍ପଡ଼ କିଣିଥିଲୁ। ତାପରେ ସେଠି ଖିଆ ଫାଷ୍ଟ ଷ୍ଟାର୍ଟିଂ ହେଲା ଆମର ସେଠି। ତାପରେ ଏଠି ଆମେ ସମୁଦ୍ରରେ ବୁଲି ବୁଲି ପୁରା ଦେଖୁଥିଲୁ। ତ ବହୁତ ସାରା ପାଣି ପୁରା ପାଖକୁ ଆସୁଥିଲା, ତ ସେଇଟା ଦେଖିବାକୁ ଭିୟୁଟା ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଠି ଓଟ ବି ଥିଲା, ତ ଓଟରେ ବସିବା ପାଇଁ ବି ଯାଇଥିଲେ। ପୁଣି ଦେଖିଲେ କି ସନ୍ଧ୍ୟା ପୁରା ହେଇଗଲାଣି, ଅନ୍ଧାର ହେଇଗଲାଣି, ଫଟୋ ଫଟୋ ଏତେଟା କ୍ଲିୟର୍ ଆସୁନଥିଲା, ତେଣୁକରି ସେଠି ଆଉ ବସିଲେନି। ତାପରେ ଏଠି ସାନବି ଆମର ଜମା ବି ବାଲିରେ ଚାଲୁନଥିଲା, କାହିଁକିନା ଯେଉଁଟା ଚାଲି ନ ହେବ, ସେ ଜାଗାରେ ସେ ଜମା ବି ଚାଲୁନଥିଲା। ତାପରେ ଏଠି ଓଟରେ, ଓଟ ସାଥିରେ ଟିକେ ଭିଡ଼ିଓ ଆଉ ଫଟୋ ଦେଇ ଉଠା ଉଠି ହେଲା ସବୁ। ତାପରେ ଆମେ ଚାଲିଲୁ ତ ଆମର ରିଟର୍ଣ୍ଣ। ଆମେ ପୁରା ପାରାଦୀପ ବିଚ୍ ପୁରା ବୁଲାବୁଲି ସରିଲା। ବୁଲାବୁଲି ସରିଲା ପରେ ଆମେ ରିଟର୍ଣ୍ଣ ଚାଲିଲୁ ଆଉ ଗୋଟେ ଜାଗାକୁ। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ ଆମେ ଆଉ କୁଆଡ଼େ କୁଆଡ଼େ ଯାଉଛୁ। ତ ଏବେ ଆମେ ଆସିଗଲୁ ପାରାଦୀପ ବିଚ୍ର ଲାଷ୍ଟ ଆଡ଼ୁ ଆଗକୁ ଆସିଲୁଣୁ। ତ ଆସିକି ତାପରେ ସେକେଣ୍ଡ ଖିଆ ହେଉଛି ଆମର, ଆଇସ୍କ୍ରିମ୍ ଖାଇଲୁ। ତ ଏଠି ଥଣ୍ଡାରେ ଆଇସ୍କ୍ରିମ୍ ଖାଇବାର ମଜା ହିଁ କିଛି ଅଲଗା ଥାଏ। ଏଠୁ ଗୋଟେ ଗୋଟେ ଆଇସ୍କ୍ରିମ୍ ଧରିକି ଚାଲିଲୁ ପୁଣି ଆମେ ଆଗକୁ। ତାପରେ ଏଠି ଦେଖନ୍ତୁ, ସେ ପାରାଦୀପ ସେ ବିଚ୍ ପାଖରେ ପାଖରେ ହିଁ ତ ଏଇଟା ବନେଇଛନ୍ତି ଏବେ ନୂଆରେ। ତ ଜିମ୍ ଗୋଟେ ଥିଲା, ସବୁ ଏକ୍ସରସାଇଜ୍ କରନ୍ତି ଯେଉଁ ଏଠି ସବୁଠି ତ ହେଉଛି। ତ ଆମର ସାର୍ ଏଠି ଆଜି ପୁରା ଲାଗି ପଡ଼ିଲେ ମୁଁ ପେଟ କମେଇବି ବୋଲି। ତ ଏଠି ଟିକେ ତାଙ୍କର କସରତ ତାଙ୍କେ ଚଲେଇଲେ। ତାପରେ ଆମେ ମା ଝିଅ ବି ଆମେ ଭାବିଲୁ, ଆମେ କାହିଁକି ଛାଡ଼ିବା, ଆମେ ବି ଟିକେ ଏଠି ମସ୍ତି ଟିକେ କରିଦେଲୁ। ତ ଏଠି ଆମେ ବି ଟିକେ ପୁଷଅପ୍ କରିଦେଉଛୁ ଏଠି। ତ ସବୁ ଜାଗାରେ ଟିକେ ଟିକେ ବସିକି ମଜା ମସ୍ତି ଟିକେ କଲୁ ଏଠି। ତାପରେ ଏଠି ସାର୍ ଆମର ପୁଣି ପୁରା ଲାଗି ପଡ଼ିଲେ କି ଆଜି ମୁଁ ପେଟ କମେଇକି ରହିବି। ତ ପୁରା ଏକ୍ସରସାଇଜ୍ ପୁରା ସେ ଚଲେଇଛନ୍ତି ତାଙ୍କର। ସବୁ ଗୁଡ଼ାରେ ସେ କରୁଛନ୍ତି, ସବୁ ଲୋକ ବି କରୁଛନ୍ତି, ବହୁତ ମଜା ଥିଲା। ଏଠି ଆମର ସାନବିର ବୋଟଲଟା ବି ହଜିଗଲା, ରହିଗଲା ସେଠି। ଆଜି ପୁରା ପେଟ ଫେଟ କମେଇକି ଛାଡ଼ିବେ, ପୁରା ପତଳା ହେବେ। ଇଏ ଦେଖନ୍ତୁ, ସମସ୍ତେ ଯିଏ ଆସିଲା, ସମସ୍ତେ ସେଠି ଟିକେ ଝୁଲା ଝୁଲିଲା ଭଳିଆ ହେଇକି ପୁଣି ଯାଉଛନ୍ତି ଘରକୁ ରିଟର୍ଣ୍ଣ, ନହେଲେ ତ ବିଚ୍ ପାଖ ଆଡ଼େ ସେପଟେ ଯାଉଛନ୍ତି। ତ ସମସ୍ତେ ସମସ୍ତଙ୍କର କସରତ ଏଠି ଚଲେଇଛନ୍ତି। ତ ଏଠି ସମସ୍ତଙ୍କର କସରତ ସରିଲା। ତାପରେ ଆମେ ସେଠୁ ଚାଲିଲୁ ପୁଣି ଆଗକୁ, ଆଉ ଟିକେ ଆଗକୁ ବଢ଼ିଲୁ। ତ ଦେଖନ୍ତୁ, ଏବେ ବାଇକ୍ରେ ବର୍ତ୍ତମାନ ଆମେ ଯାଉଛୁ। ଗଲା ପରେ ତ ଏଠୁ ଆମେ ବାଏ ବାଏ କହିଲୁ ବିଚ୍କୁ। ତ ବିଚ୍ରେ ବହୁତ ସାରା ଭିଡ଼ିଓ ଆଉ ଫଟୋ ମଧ୍ୟ ଉଠା ହେଇଛି, ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିଦେବି। ଭିଡ଼ିଓ ଗୁଡ଼ିକ ସାନବିର ଅଛି, ସର୍ଟରେ ସେଗୁଡ଼ା ଗୁଡ଼ିକ ଯିବ। ତାପରେ ଏଠି ଆମେ ବାଟରେ ଆମର ବାହାରି ଗଲୁ। ଏଇଟା ଦେଖନ୍ତୁ, ମାର୍କେଟ ଉପରୁ ବର୍ତ୍ତମାନ ଆସିଗଲୁ। ତାପରେ ଯାଉ ଯାଉ ବର୍ତ୍ତମାନ ଜାଣିବାକୁ ଶୁଣିବାକୁ ମିଳିଲା ଯେ ଏଠି ଆସୁଛନ୍ତି ଆମର ଅଲିଉଡ଼ ଷ୍ଟାର ମାନେ ଆଉ ବଲିଉଡ଼ର ଷ୍ଟାର ମାନେ ଏଠିକି ଆସିଛନ୍ତି ଆଜି। ତ ସିଙ୍ଗିଂ ସୁପରଷ୍ଟାରର ୱିନର୍ ଯିଏ ଅଛନ୍ତି, ସେ ବି ଆସିଛନ୍ତି। ତାପରେ ପୁପିନ୍ଦର ସାର୍, ସେ ବି ଆସିଛନ୍ତି। ତ ଦେଖନ୍ତୁ, ହୋଟେଲଟାକୁ ବହୁତ ବଢ଼ିଆ ସଜେଇଥିଲେ। ତ ସବୁ ଲୋକ ବାହାରର ଭ୍ୟୁ ଦେଖିବାକୁ ପୁରା ଭିଡ଼ ଥିଲା, ଜମିଥିଲା ଏଠି ପାରାଦ୍ୱୀପରେ। ତ ଏଠି ଯେଉଁ ଫେଷ୍ଟିଭାଲ୍ ହୁଏ, ଷ୍ଟାର ମାନେ ଏଠିକି ଆସନ୍ତି ଆଉ କାହାର ଫଙ୍କସନ୍ ଫଙ୍କସନ୍ ହେଲେ ଏଠିକି ହୁଏ। ତ ଏଇଟାକୁ ବାହାର ଖ୍ରୀଷ୍ଟମାସ ଯୋଗୁଁ ବହୁତ ବଢ଼ିଆ ସଜେଇଥିଲା ସେ। ତ ଦେଖିବାକୁ ବହୁତ ଭଲ ଲାଗୁଥିଲା ଦୂରରୁ ମଧ୍ୟ ଆଉ ପାଖରୁ ମଧ୍ୟ। ଏଇଟା ଆମେ ଦୂରରୁ ଥିଲେ, ତ ଏଇଟା ଦୂରରୁ ଆମେ ଦେଖୁଥିଲୁ। ତାପରେ ଆମେ ଚାଲିଲୁ ଏଠୁ ପାରାଦ୍ୱୀପ ମହୋତ୍ସବ ମେଳାକୁ। ତ ଏଠି ପୁରା ପାରାଦ୍ୱୀପରେ ମେଳା ଲାଗିଥିଲା। ଆଉ ଗୋଟେଥିରେ ପୁଣି ବାଲିଯାତ୍ରା ପରେ ଏଇଟା ପୁଣି ମେଳା ଲାଗିଥିଲା। ତ ଏଠି ବି ବହୁତ ସାରା ଭିଡ଼ ଥିଲା। ଖ୍ରୀଷ୍ଟମାସ ଯେହେତୁ ଥିଲା, ଛୁଟି ଦିନ ଥିଲା, ତ ଲୋକମାନଙ୍କର ଭିଡ଼ ତ ଜମିବ, ଜମିବ ହିଁ ଜମିବ। ତ ଏଠି ଦେଖନ୍ତୁ, ବହୁତ ସାରା ଷ୍ଟଲ୍ ଥିଲା, ଦୋଳି ବି ଥିଲା। ସବୁ ପିଲାଙ୍କର ଦୋଳି, ବଡ଼ଙ୍କର ଦୋଳି, ସମସ୍ତଙ୍କର ଏଠି ଥିଲା। ତ ସାନବି ଆମର ଏଠି ବସିବ ବୋଲି ଟ୍ରାଏ କରୁଥିଲା, କିନ୍ତୁ ଛୋଟ ଛୁଆ ଯେହେତୁ ଏକା ହିଁ ବସିବା ଥିଲା, ତେଣୁକରି ଆମେ ଛାଡ଼ିଲୁ ନାହିଁ। ତାପରେ ଏଠି ଟିକେ ଆମେ ମଜାମସ୍ତି କଲୁ, ପିଲାମାନଙ୍କର ଦେଖିଲୁ ଟିକେ ମଜା ଖେଳ। ତ ସାନବି ଆମର ଏବେ ଜାଣିପାରିନି, କିନ୍ତୁ 2 ବର୍ଷ ପରେ ପୁଣି ସେ ବି ନିଜେ ହଟା କରିବ ଯେ ମୁଁ ବସିବି ବୋଲି। ତାପରେ ଏଠି ଆମେ ଆସିଗଲୁ ଆମର ଭୋଜନ କରିବା ପାଇଁ। କୁଆଡ଼େ ଗଲେ ଫାଷ୍ଟ ତ ଆମର ଖାଇବା, ତାପରେ ପୁଣି ବୁଲିବା। ତ ଏଠି ଦେଖନ୍ତୁ, ଫାଷ୍ଟ ଅର୍ଡ଼ର କରାହେଇଗଲା ଆମର ଚାଉମିନ୍। ତ ଫାଷ୍ଟ ଚାଉମିନ୍ ଆମର ସାର୍ ଆଉ ସାନବି ତାଙ୍କର ଅନୁକୂଳ କରିସାରିଥିଲେ। ତାପରେ ମୋର ଥିଲା ଅର୍ଡ଼ରରେ, ମୋର ଦୋସା ଥିଲା, ତା ସାଥିରେ ଚଟଣି ଟିକେ ଥିଲା। ତ ମୋତେ ଏଠି ମୋର ଦୋସାକୁ ଫିନିଶ୍ କରିବାର ଥିଲା। ଯେହେତୁ ବଡ଼ ଗୋଟେ ଦୋସା ଦେଇ ଦେଇଥିଲା, ମୁଁ ଖାଇ ହିଁ ପାରୁନଥିଲି। ସାନବି ଆମର ଗୋଟେ ଗୋଟେ ଚାଉମିନ୍ ବି ସିଏ ଖାଉଥିଲା ଆଉ ସେ ବସିଥିଲା, ସେ ବସିକି ତା ସେ ନିଜେ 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 ସେ ହାତରେ ଖାଉଥିଲା। ତ ଏଠି ଆଉ ଥରେ ପୁଣି ଆମର ଖାଇବା ସରିଲା। ଏଠି ଆମର ଯିଏ ବିଜେପିର ମୁଖ୍ୟ ଅଛନ୍ତି ଓଡ଼ିଶାରେ, ତ ସେ ଗେଷ୍ଟ ହେଇକି ଆସିଥିଲେ। ତ ସେ ଭାଷଣ ଦେଉଛନ୍ତି। ତ ଭାଷଣ କିଏ ତ ଲୋକ ଶୁଣିବାରେ ବ୍ୟସ୍ତ ହିଁ ନାହାନ୍ତି। ତ ସବୁ ଲୋକ ବୁଲିବା ଆଉ ଖାଇବାରେ ଭଲ ପାଆନ୍ତି। ତ ସବୁ ଲୋକ ଏପଟେ ବୁଲୁଥିଲେ, ଭାଷଣ ଜାଗାରେ ଭାଷଣ ଚାଲିଥିଲା। ତ ଏଠି ସବୁ ପୁଣି ବୁଲାବୁଲି ସରିଲା ଆମର, ଟିକେ କିଣା ବିକା ବି ହେଲା। ତ ମୋର ତ ଯାହା ବି କିଛି କିଣିବାର ଥିଲା ମୁଁ କିଣିଲି, ଆଉ ସାନବି ପାଇଁ ବି କିଛି କିଣା ହେଇଛି। ତାପରେ ଏଠି ମୋତେ ଫ୍ରିରେ ଆଡ଼ଭାଇସ୍ ଦେଲା ବାଲା ଗୋଟେ ଫ୍ରିରେ ଡକ୍ଟର ମିଳିଗଲେ, ଯେଉଁଟାକି ଆୟୁର୍ବେଦିକରେ ଥିଲେ। ସେ କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ। इससे क्या ନିଜେ होता है कि हमें भोजन जो भी खाते हो, 100% आपके बॉडी के अंदर लगता नहीं है। 80% बॉडी के अंदर आपका शरीर में चर्बी बनते जा रहा है, 20% लग रहा है। ये वात और पित्त का प्रभाव ज़्यादा है बॉडी के अंदर आपका, इसके कारण से गैस बनता है दीदी कभी कभार। समझ गए मेरी बात? मेरा तो गैस नहीं बन रहा है। कभी कभार बनता है, ऐसा नहीं कि कभार भी नहीं बनता है। अच्छा। खाना सब हजम हो जाता है। बस ये वाला दवा मैं आपको तैयार करके ତାପରେ ସେ ଲୋକ ମୋତେ ଜବରଦସ୍ତି ମେଡ଼ିସିନ ଦେଉଥିଲା, କିନ୍ତୁ ଆମେ ଆଣିଲୁନି। ତ ଏଠି ଦେଖନ୍ତୁ, ଏଇପଟ ସାଇଡ଼୍ ବଡ଼ ଦୋଳି ଲାଗିଥିଲା, ରାମ ଦୋଳି ଆଉ ଯେଉଁ ବାକି ଦୋଳି ଗୁଡ଼ାକ। ତାପରେ ଏଠି ଆମର ଦେଖନ୍ତୁ, ମୁଁ ତ ଖାଇଲି ଖାଇଲି, ତାପରେ ଭୋଇଁକି ବି ଆଣିବାରେ ମୋର ଆଦତ ଥାଏ। ତ ଏଠି ମୋର ମଥୁରା କେକ୍ ଖାଇବାର ଇଚ୍ଛା ଥିଲା। ତେଣୁକରି ପେଟ ଯେହେତୁ ସେଠି ଫୁଲ୍ ଥିଲା, ତ ଆଉ ସେଠି ଆଉ ଖାଇ ହେବ ନାହିଁ। ତେଣୁକରି ମଥୁରା କେକ୍କୁ ଆମେ ଆଣି ନେଇକି ଆସିଲୁ। ଏଠି ଆମେ ରିଟର୍ନ ହେଲା ଟାଇମ୍ରେ, ଘରକୁ ଯେଉଁ ରିଟର୍ନ କରୁଥିଲୁ, ବାଇକ୍ରେ ବସିକି ମଥୁରା କେକ୍କୁ ଖିଆ ହେଉଛି। ତ ପୁରା ମଥୁରା କେକ୍କୁ ଆସିଲା ପରେ ବାଟରେ ପୁଣି ସେ ନେଇକି ଯେଉଁ ଆସିଥିଲି, ବାଟରେ ଅଧା ଅଧା ଖାଇ ଖାଇ ଆସିଲୁ। ତ ସାନବି ବି ଆମର ଟିକେ ଟିକେ ଖାଉଥିଲା ଗାଡ଼ିରେ ବସିକି। ତ ତାକୁ ଟିକେ ଦେଉଥିଲି ଆଉ ମୁଁ ବି ଖାଉଥିଲି। ଏମିତି ଆମର ଖିଆ ଚାଲିଲା। ତାପରେ ଆମେ ବର୍ତ୍ତମାନ ରିଟର୍ନ ବି ଘରକୁ ଯାଉଛୁ। ତ ଅଧା ରାସ୍ତାରେ ହେଇଥିଲୁ, ପୁଣି ମନେ ପଡ଼ିଲା କିଛି ଆଣିବା ପାଇଁ। ପୁଣି ଯାଇଥିଲୁ, ପୁଣି ଆଉ ଥରେ ଆସିଲୁ। ତାପରେ ଫାଇନାଲି ଆସିକି ଆମେ ପହଞ୍ଚି ଗଲୁ ଆମର ଘରେ। ତ ଘରେ ପହଞ୍ଚିଲା ପରେ ଦେଖନ୍ତୁ, ବଳକା ଲଙ୍କା ଚପ୍ ବି ଆଣିଥିଲି। ତ ଲଙ୍କା ଚପ୍କୁ ଏଠି ମୁଁ ଖାଉଛି। ସାନବିର ଏଠି ଡ୍ରେସ୍ କାଢ଼ା ହେଉଛି, ସେ ବି ଗୋଟେ ଲଙ୍କା ଚପ୍ ଧରିଛି। ଦେଖନ୍ତୁ, ସତେ ଖାଇଲା ପରିକା ଲଙ୍କା ତ ଏଥିରେ ନା ନଥିଲା। ତାପରେ ବାଲିଯାତ୍ରାରୁ ଆମେ ଆଣିଥିଲୁ ସାନବି ପାଇଁ ଡ୍ରେସଟା ଡ୍ରେସଟା। ମେଳାରୁ ଦେଖନ୍ତୁ, ଅଣା ହେଇଛି। ସମ୍ବଲପୁରୀ ଡ୍ରେସଟା ସମ୍ବଲପୁରୀ କେତେ ବଢ଼ିଆ ଡ୍ରେସଟା ବଢ଼ିଆ ଦେଖାଯାଉଛି। ଦେଖାଯାଉଛି। ତ ଏମିତି ହିଁ ସବୁ କିଛି ସାମାନ ଗୁଡ଼ା ଆଣା ହେଇଥିଲା, କିଛି କିଛି ଜିନିଷ ଆହୁରି ମୁଁ ଭିଡ଼ିଓରେ ସେୟାର କରିନି। ତାପରେ ଏଠି ଦେଖନ୍ତୁ, ଏସବୁ ଦେଖନ୍ତୁ, ଏସବୁ ସବୁ ଆମର ପଡ଼ିଶା ଘର ଅଶ୍ବିନୀ ଘର ଖ୍ରୀଷ୍ଟମାସରେ ଗିଫ୍ଟ ଦେଇଛନ୍ତି ଆମକୁ। ତ ଭାରି ବଢ଼ିଆ ଲାଗେ, ବହୁତ ସାରା ମିଳିଛି। ଏ ଦୁଇଟାରେ କ'ଣ ଅଛି ଜଣା ନାହିଁ। ଏଟାରେ ସବୁ ଅଛି, ଚକୋଲେଟ୍ ଅଛି, ତାପରେ ଏଗୁଡ଼ା ସ୍ନାକ୍ସ ଗୁଡ଼ା ଅଛି ସବୁ, ଇଏ କେକ୍ ଅଛି। ତ ତ ଏଠି ଗିଫ୍ଟ ଖୋଲିକି ଫାଷ୍ଟ ସାନବି ଆମର ଅନୁକୂଳ କଲା, ମାଜାରୁ ଷ୍ଟାର୍ଟ କଲା। ତ ମାଜା ସେ ଟିକେ ଆଜି ପିଇଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସମସ୍ତଙ୍କୁ all of you very merry Christmas. ସମସ୍ତଙ୍କୁ ମୁଁ ୱିଶ୍ ଜଣାଇ ଦେଉଛି। ସୋ ରହୁଛି, ନମସ୍କାର, ଜୟ ଜଗନ୍ନାଥ।